କୋଶିଲା ଶାଗର ଏହି ରେସିପି ପାଇଁ ମୁଁ ଏଠି ଶାଗକୁ ଛୋଟ ଛୋଟ କରି କାଟିକି ନେଇଛି ଏବେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେବା ମୁଁ ଏଠି ସାତରୁ ଆଠ ପାକୁଡ଼ା ରସୁଣକୁ ଛେଚିକି ଦେଇଛି ହାଫ୍ କପ୍ ଚାଉଳ ଗୁଣ୍ଡ ଆଉ ହାଫ୍ କପ୍ ବେସନ ଦେବା ଏଥିରେ ଏବେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଜିରା ସ୍ଵାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା ଏଥିରେ ପାଣି ଦେବା ଦରକାର ନାହିଁ ସବୁକୁ ଧୀରେ ଧୀରେ ମିକ୍ସ କଲେ ଶାଗରୁ ପାଣି ବାହାରିବ ଆଉ ଏଇଠି ଭଲ ଭାବେ ମିକ୍ସ ହୋଇଯିବ